Va, les débiles. କାହିଁକି ମତେ ବାଇଗଣ କିଆରୀ ପାଳ ଭୂତ ସଜଉଛୁ ମା? ଏଥରକ ଠିକ ଅଛି ହେ ଭଗବାନ। ବାପା ଅସୁବିଧା କଣ ହଉଛି? ଚୁପେ କହିଲା ବାପା ମଉସା ବୋଲି ଡାକବେ କେମିତି? ତମେ ଯଦି ମୋ ବାପା ନ ହବ ସେ ମୋ ହାତରୁ ଖସି ଯିବେନି। କାହିଁକି ତୋ ବାପାକୁ ଡାକିଲୁନି? ସିଏ ଏକ ମାରୁ ଉଦ୍ୟୋଗର ଚେୟାରମ୍ୟାନ ଭଳି ଦେଖାଯିବେ ନା ଇଂଲିଶ କହିପାରିବେ? ପଞ୍ଚାନନ ତୋ ଗ୍ରହ ଖରାପ ପଡିଗଲା। ତୁ କି ଟିପ୍ସି ଦେଲୁ? ହଉ ହଉ, ଇଏ ମନ୍ଦିରକୁ କାହିଁକି ଡାକି ଆଣିଲୁ? ସିଏ ପରା ତମ ବାପାଙ୍କ ଧରି ଏଠିକି ଆସୁଛନ୍ତି। ଓହୋ ବାପା, ପୁଣି କାନ୍ଦିଲ? ଏ ମା, କଣ ହେଲା? ଇଏ ପୋଷାକ କୋଉଠୁ କିଣିଥିଲୁ? ଚିତ୍ରାଳୟରୁ। ଏତେ ଟାଇଟ୍ ହଉଛି ଯେ ଭିତର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ଠିକ ଜାଗାରେ ରହିପାରୁନାହାନ୍ତି। ବଡ଼ କଷ୍ଟରେ ଚେନ୍ ଦଉ ଦଉ ଉପର ଚମଡ଼ାଟା ଚି ଝାଳ ନାକି ଖାଲି ପଡୁଛି। ବାପା ତମେ ସେଠି ବସିଲ, ମୁଁ ତାଙ୍କ ପାଖକୁ ଟିକେ ଫୋନ୍ କରୁଛି। ସାଧାରଣ ଲୋକ ନୁହେଁ। କାହିଁକି ମତେ ବାଇଗଣ କିଆରୀ ପାଳ ଭୂତ ସଜଉଛୁ ମା? ଏଥରକ ଠିକ ଅଛି। ହେ ଭଗବାନ। ବାପା ଅସୁବିଧା କଣ ହଉଛି? ଚୁପେ କହିଲା ବାପା ମଉସା ବୋଲି ଡାକବେ କେମିତି? ତମେ ଯଦି ମୋ ବାପା ନ ହବ ସେ ମୋ ହାତରୁ ଖସି ଯିବେନି। କାହିଁକି ତୋ ବାପାକୁ ଡାକିଲୁନି? ସିଏ ଏକ ମାରୁ ଉଦ୍ୟୋଗର ଚେୟାରମ୍ୟାନ ଭଳି ଦେଖାଯିବେ ନା ଇଂଲିଶ କହିପାରିବେ? ପଞ୍ଚାନନ ତୋ ଗ୍ରହ ଖରାପ ପଡିଗଲା। ତୁ କି ଟିପ୍ସି ଦେଲୁ? ହଉ ହଉ, ଇଏ ମନ୍ଦିରକୁ କାହିଁକି ଡାକି ଆଣିଲୁ? ସିଏ ପରା ତମ ବାପାଙ୍କ ଧରି ଏଠିକି ଆସୁଛନ୍ତି। ଓହୋ ବାପା, ପୁଣି କାନ୍ଦିଲ? ଏ ମା, କଣ ହେଲା? ଇଏ ପୋଷାକ କୋଉଠୁ କିଣିଥିଲୁ? ଚିତ୍ରାଳୟରୁ। ଏତେ ଟାଇଟ୍ ହଉଛି ଯେ ଭିତର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ଠିକ ଜାଗାରେ ରହିପାରୁନାହାନ୍ତି। ବଡ଼ କଷ୍ଟରେ ଚେନ୍ ଦଉ ଦଉ ଉପର ଚମଡ଼ାଟା ଚି ଝାଳ ନାକି ଖାଲି ପଡୁଛି। ବାପା ତମେ ସେଠି ବସିଲ, ମୁଁ ତାଙ୍କ ପାଖକୁ ଟିକେ ଫୋନ୍ କରୁଛି। ହ୍ୟାଲୋ, ହଁ ଆମେ ପରା ମନ୍ଦିରରେ? ନା ନା, ସେପଟୁ ନୁହେଁ, ଏପଟେ। ଯୋଉଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ, ସେଇଠି ହେଲା। ରହିଲି। କଣ ଆଇଲେ? ହଁ ହଁ ଆସିଲେ। ଇଲ ମା ବଙ୍କି ଗଲା ଲୋ। ଓହୋ ବାପା, ତମେ ଆଉ ସେ ବଙ୍କେଇ ଦେଲା ଶବ୍ଦ ଲଗେଇବୁନି, କାରଣ ତମେ ଇଂଲିଶ ଜାଣିଛ। ତମେ ହଉଛ ମାରୁତି ଉଦ୍ୟୋଗର ଚେୟାରମ୍ୟାନ। ହଁ ହଁ, ମୁଁ ମାରୁତି ଉଦ୍ୟୋଗ ଚେୟାରମ୍ୟାନ। ମୁଁ ଏତେ ସାଧାରଣ ଲୋକ ନୁହେଁ। ମୋରି ପୁଅ, ଏଇ ଝିଅଟାକୁ ଭଲ ପାଇଲା।